ଖରାପ ଲାଗୁନି? କାଇଁ ଖରାପ ଲାଗିବ? ଗାଈ ରଖିଲା ପରେ ବି କ୍ଷୀର କିଣିବ, ଏଇଟା ବେକାର କଥା ସବୁ। ଗାଈ ବାନ୍ଧିଛି, ଚିକଣ ଗାଈ ବାନ୍ଧିଛି, ହେଲେ କଣ ହବ? କଣ ହଉଛି? ଜମା ଠେକି ନେଇ ଗଲା ବେଳକୁ ହାତ ମରେଇ ଦଉନି, ନାତ ମାରୁଛି। ନାତ ମାରୁଛି? ନାତ ମାରିବନି? ଆପଣ କହିଲେ ସାର୍ ଗାଈ ନାତ ମାରିବନି? ଆରେ ଆବା ଗାଈ ପାଖକୁ ସିନା ସବୁବେଳେ ଗଲେ ଗାଈର ଅଭ୍ୟାସରେ ପରିଣତ ହବ, ଆଉ ମାସକୁ ଥରେ 2 ମାସକୁ ଥରେ ଗଲେ ଗାଈ ନାତ ମାରିବନି, କଣ ଚାଟିବ? ମଉସା ତମେ ଗାଈ ପାଖକୁ 2 ମାସ? ପୁଣି ମଉସା, ଆଚ୍ଛା ତମେ ଗାଈ ପାଖକୁ 2 ମାସକୁ 3 ମାସକୁ ଥରେ ଯାଉଛ? କାଇଁ ତ 3 ବର୍ଷିଆ କରିଦବ, ଦୁବାଇ ପଳେଇଲା ଭଳିଆ ଆଉ। 3 ବର୍ଷିଆ କିସ୍ତି କରିଦବ, ଚିହ୍ନି ପାରିବନି ଯେମିତି ଗାଈ ଆଉ। ସେଇଥିପାଇଁ ଅସୁବିଧା ହଉଛି ଆଉ। ଶୁଣ ମୋ ବୁଦ୍ଧିଟା ଦଉଛି, ଗାଈ ପାଖକୁ ଡେଲି ଯିବ। ଡେଲି ଯିବ ଯେ ଖାଲି ହାତରେ ଯିବନି, ନା ହାତରେ କୁଟାକରେ ହଉ ନା ଘାସ ବିଡାଇ ହଉ ଧରିକି ଯିବ। ଯାଇକି ପକେଇ ଦବନି, ନା ପକେଇ ଦେଲେ ଭୁଲ ହେଇଯିବ, ସମ୍ପର୍କ ଛିଡିଯିବ। ତମେ ଯୋଉ ପକେଇ ଦବ ସମ୍ପର୍କ ଛିଡିଯିବ। ନା ତମେ କେରେ ଦଉଥିବ, ଗାଈ ଖାଉଥିବ, ତମେ ଦଉଥିବ ସେ ଖାଉଥିବ, ତମର ପାଟି ତାର ହାତ, ତମର ହାତ ତାର ପାଟି ଲାଗୁଥିବ, ନାଳ ଛେପ ଗୋଡଉଥିବ, ତାପରେ ସମ୍ପର୍କଟା ଧୀରେ ଧୀରେ ଗ୍ରୋ କରିବ। ବୁଝିପାରୁଛ? ନାଳରୁ ସମ୍ପର୍କ, ତାପରେ ଧୀରେ କି ତା ମୁଣ୍ଡରେ ହାତ ମାରିବ, ତାପରେ ଦୁଇ ବିଧ ସେଟା ତା ମୁଣ୍ଡରୁ କିସ କ୍ଷୀର ବାହାରିବ ନା? କ୍ଷୀର ବାହାରିବା ଜାଗା ଅଲଗା ହଉଛି। ତାପରେ କିସ କରିବ, ମୁଣ୍ଡରୁ ଧୀରେ କିରି ହାତଟାକୁ ପିଠି ଆଡିକି ନବ, ତାପରେ ଦୁଇ ପାରିବି। କିସ ମୋଟେ ଖାଲି ଦୁଇବୁ କାହିଁକି ସେମିତି ହଉଛି? ମୋ କଥା ଶୁଣ, ପିଠିରେ ହାତ ମାରିଲା ପରେ କିସ କରିବ, ଗାଈ ଦେଖିବୁ ଟିକେ ସାରି ହେଇଯିବ। ସାରି ହେଇକି ନାଞ୍ଜ ଟେକି ଚରକେ ମୁତି ଦବ, ତାପରେ ଦୁଇ ହବ ନା? ସେଟା ଖାଲି ଦୁଇବି, ସେଠି ବି ଦୁଇବନି। ଗାଈ ଗୋଟା ଦୁଇବି ସେତି ବେଳୁ ଚଲେଇଛୁ, ଏମିତି ତ ଦୁଇଲା ବାଲାଟା ନା, ମୁଁ ତତେ ଦେଖିନି। କବ୍ଜା ବାଡିଆ ଜାଗା ମୁଣ୍ଡେ କିଛି ନାହିଁ, ସେତି ବେଳୁ 2 ମିନିଟ୍ କିଛି ମାନୁନି। ବାଘ ପରି ହାଉ ଜାଗା ମୁଣ୍ଡରେ ବିଲେଇ ପରି ମିଆଉ ମିଆଉ। ମେଥଡ ଟା ବୁଝି ସାଇନ ସିନା ତମେ ଦୁଇବା କଥା କହିବ, ତମେ ଆଗୁଆ ଖାଲି ଚୋଡ଼ି ଯାଉଛ। ଶୁଣ, ତାପରେ ପିଠିରୁ ହାତଟା ଧୀରେ କରି ପେଟ ଆଡିକି ନବ, ପେଟ ଆଡିକି ନେଲା ପରେ କିଛି କରିବ, ପେଟ ବୁଝିପାରୁଛ ନା? ପେଟ ଆଡକୁ ନବ, ପେଟ ଆଡକୁ ଗଲା ମାନେ ଦୁଇବ ତ, ସେଠି ବି ଦୁଇବନି। ନା ତାର ପଏଣ୍ଟ ଅଛି, ମୁଁ ଦଉଛି। ତାପରେ କିଛି କରିବୁ, ଯୋଉ ପାତ୍ରରେ ଦୁଇବୁ, ତୋର ଢାଳ ହଉ କି ବାଳ ହଉ କି ବାଲ୍ଟି ଯୋଉଥିରେ ତୋର ଦୁଇବୁ, ତାକୁ ଆଣିକି ରଖିବୁ ଯୋଉଠୁ କ୍ଷୀର ବାହାରୁଛି, ଆଉ ପାତ୍ର ଭିତରେ ଗୋଟେ ମେଜରମେଣ୍ଟ କରିବୁ। ମେଜରମେଣ୍ଟ ଯଦି ନିଜେ ନ କରିପାରିବୁ, ତମ ଗାଁରେ ଥିବା ରାଜମିସ୍ତ୍ରୀ ଆଣିକି ଉଳୁମ ପକେଇ ଦବୁ, ଉଳୁମ ପକେଇ ମେଜରମେଣ୍ଟ କରିବୁ। ତାପରେ କିଛି କରିବୁ, ତାପରେ ଦୁଇବି, ସେଠି ବି ଦୁଇବୁନି, ସେଠି ବି ନାହିଁ। ତାପରେ କିଛି କରିବୁ, ଉଳୁମ ପର ସ୍କେଲଟା ହଉଛି ହାତରେ ଟିକେ ସୋରିଷ ତେଲ ମାରିବୁ, ସୋରିଷ ତେଲ ମାରି ସାରିଲା ପରେ ତୋର ଯାହା କରିବା କଥା କରିବୁ। ଯଦି ସେତିକି କାମ ନ କରିବୁ, ତାହେଲେ ତୋର ହାତ ଭାଙ୍ଗିବ, ମୁହଁ ଫାଟିବ, ଆଖି କଣା ହବ, ମତେ ଦୋଷ ଦବୁନି ଆଉ। ହବ ଏତିକି ପରିସ୍ଥିତି ଆଉ। ଆପଣଙ୍କର କଣ ଗାଈ ଅଛି? ଗାଈଟିଏ ନାହିଁ ବୋଲି ମୋ ମନ ବହୁତ ଦୁଃଖ, ମୁଁ କିଣି ପାରୁନି, ଅଧାଡି ବି ମତେ କେହି ଦଉନାହାନ୍ତି। ତମର ମୋର ନିଜର ଗାଈ ନାହିଁ। ଆଉ ଏତେ ଯୋଉ ସବୁ ଗବେଷଣା କଲେ କୋଉଠୁ ଆଣିଲ? ଏଗୁଡା ସବୁ ମୁଁ ଗବେଷଣା କରିଛି ଆମ ସାଇ ଗାଈରୁ। ନିଜର ଗାଈ ନାହିଁ, ସାଇ ଗାଈ ଉପରେ ଗବେଷଣା? ସାଇ ଗାଈରେ ସ୍ପେଶାଲ ମୋ ରାଉତ ବାବୁର ଗାଈରୁ ଏଟାକୁ ସବୁ ଅନୁକରଣ କରିଛି। ଆମ ଗାଁ ରାଉତ ବାବୁ 55 ଖଣ୍ଡେ ବୟସ ହବ, ଗୋଟେ ଗାଈ ନେଇଗଲା କ୍ଷୀର ଖାଇବ ବୋଲି। କ୍ଷୀର ଖାଇବ ବୋଲି ନେଇ ଆସିଲା ଯେ ତାର ଡେଲି ମୁହଁ ଫାଟିଲା, ହାତ ଭାଙ୍ଗିଲା, ଦାନ୍ତ ଭାଙ୍ଗିଲା। ସେଠୁ ରାଉତ ବାବୁ ରାଗି ଗାଈଟାକୁ ଫିଟେଇ ଦେଲା। ଫିଟେ ଗାଈକି ଫିଟେଇ ଦବ ମାନେ ଆଇଦର ବଜାରରେ ବୋଲିକି ବି ଖବର କାଗଜ ଖାଇବ, ନହେଲେ ଜଙ୍ଗଲକୁ ପଳେଇବ। ସେ ରାଉତ ବାବୁର ଗାଈ ତାର କଣ ମୁଣ୍ଡରେ ପଶିଲା, ସେ ଜଙ୍ଗଲକୁ ପଳେଇଲା। ଯେତେ ଜଙ୍ଗଲକୁ ପଳେଇଲା, ମୁଁ ଆମର ତ ଆଦିବାସୀ ଲୋକ ଜଙ୍ଗଲରେ ବସି ବଇଁଶୀ ବଜାଉ, ମୁଁ ବଇଁଶୀ ବଜାଉଛି। ବିଶ୍ୱାସ କର ଭାଉଜ, ତମକୁ ମିଛ ମତେ ସତ। ମଉସା ତମ ମିଛ ମତେ ସତ, ମୁଁ ବଇଁଶୀ ବଜାଉଛି, ରାଉତ ବାବୁର ଗାଈ ଯାଇକି ପହଞ୍ଚିଗଲା। କହିଲା କୃଷ୍ଣ ନା କିଏ? ମୁଁ କହିନି ହଁ। କହିଲା ବଇଁଶୀ ବଜାଉଛି? ମୁଁ କହିନି ହଁ। ରାଉତର ଗାଈ କହିଲା? ହଁ ମତେ କହିଲା ପା, ଗାଈ କହିଲା ବଇଁଶୀ ବଜାଉଛି, ମାନେ କହିଲା ଭଳିଆ ଲାଗିଲା। କହିଲା ଇଏ ବଇଁଶୀଟା କୋଉଠୁ ଆଣିଲୁ? ବଢିଆ ବଇଁଶୀ। ମୁଁ କହିନି ଏଟା ହଉଛି ଥାଇଲାଣ୍ଡ ବଇଁଶୀ, ଥାଇଲାଣ୍ଡ ବଇଁଶୀ। କହିଲା ଭଳିଆ ଲାଗିଲା। ତା କହିଲା ହଉ ବଜା ବଜା, ଭଲ ଲାଗୁଛି ବଇଁଶୀଟା ବଜା। ମୁଁ ବଇଁଶୀ ବଜାଉଛି, ରାଉତର ଗାଈ ଶୁଣୁଛି। ସେତେବେଳେ ଝିପି ଝିପି ଅସରେ ବର୍ଷା ହେଇଗଲା। ବିଶ୍ୱାସ କରିବିନି ମଉସା, ମୁଁ 15 ମିନିଟ୍ ଖଣ୍ଡେ ବଜେଇଛି, ମୋର ପାଦ କାହିଁକି ଉଷୁମ ଉଷୁମ ଲାଗିଲା। ମୁଁ କିସ ହେଲା ବେ, ତଳକୁ ଅନେଇ ଦେଲା ବେଳକୁ 5 ଫୁଟର 5 ଫୁଟ ପୁରା କ୍ଷୀରମୟ, କ୍ଷୀର ଭାସୁଛି। ମାନେ ମୋ ବଇଁଶୀ ସୁର ଶୁଣିକି ଏମିତି କ୍ଷୀର ସେ ଧାଳେ। ହଁ ପରା, ଗାଈ ପରା ବଂଶୀକୁ ଭଲ ପାଆନ୍ତି। କୃଷ୍ଣ ଯେତେବେଳେ ବଂଶୀ ବଜାଉଥିଲେ, ଗାଈ ତାଙ୍କ ପାଖ ଛାଡି କୁଆଡେ ବି ଯାଉନଥିଲେ, ଖାଲି ତାଙ୍କ ପାଖରେ ଘଷି ନେସି ହଉଥିଲେ। ବଇଁଶୀ ଗାଈର ପୁଷ୍ଟ ସାର ବଇଁଶୀ ନିଅ ନା ତୁ ଗାଈ? ଚୁପ କର
বয়স্ক লোক বেশি কথা তা কইছ মো কেতে থর কইছ মো উপরে তুমি কথা কইবানি বলি মো উপরে চড়িবানি মু তম উপরে চড়িবি এইটা মনে রাখিব বাচ্চা লোক এইটা অনিল সারু কইনা ଆମ ঘরକୁ আসিবে এতে গেলেই কি সারে কাই আসিবে বংশী বজাইবে পয়সা বাজালে কোন হবা তীর দেব ইয়া ক্ষীর দেব কথা বাড়িয়া মু দেবিবে দেখুন তু মৌসা সেরকম পচারছু তো সত কো মাউসির বইতা বেবি আরে তো সে তো পচারছু বইছি মু বজলে গাই ক্ষীর দব তাই ক্ষীর দেব সেইয়াকু বিকি মু কিস্তি টাকা সুজিবি বাস। এত কোন ফটে রে কি মেলাই কিরি পচারছ হ্যাঁ শুনো একা গোষ্ঠী স্যার আসলে মোর মিটিং অটেন্ড করিবার আছে 4-5 জন মাইপু বসাই কিরি মোর ঠিক খাতা কাম করিবার আছে শুনো মৌসা তো শালা এমিতি অভ্যস্ত করে দেলু না রে শালা মাইপুটা ঘইতাকু মৌসা ডাকিলা ও শুনো ঘইতা জলদি যাও মোর খাতা মো ভ্যানিটি মো জোতা সব নেই আসিব জলদি যাও এইটা কইলে কেমিতি নাগিলা জলদি যাও ও শুনো শাড়ি কলর মেচ করি জোতাটা আনিব হ্যাঁ, মাই এই কথা যেমতি ভুলি ন যাও চল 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 আউছে মাইপু নিশ্চিত আনি পৌঁছিবি